ଭାରତର 13ତମ ରାଷ୍ଟ୍ରପତି ତଥା ଭାରତରତ୍ନ ମହାମହିମ ଶ୍ରୀ ପ୍ରଣବ ମୁଖାର୍ଜୀଙ୍କ ବିୟୋଗକୁ ନେଇ ଜୟପୁର କଂଗ୍ରେସ ଭବନଠାରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତିଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତରେ କୋରାପୁଟ ଜିଲ୍ଲାରେ ଏବେ ଶୋକର ଛାୟା ଖେଳି ଯାଇଛି। ତାରାପ୍ରସାଦ ବାହିନୀପତି ଭାଇନାଙ୍କର ତତ୍ତ୍ୱାବଧାନରେ ଆମର ଶୋକସଭା କାର୍ଯ୍ୟକ୍ରମ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହେଉଛି। ଶ୍ରୀ ସ୍ୱର୍ଗତ ଯିଏକି ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ଥିଲେ, ବିଦେଶ ବୈଦେଶିକ ମନ୍ତ୍ରୀ ଥିଲେ, ବିଭିନ୍ନ ପଦପଦବୀ ରହିଥିଲେ। କଂଗ୍ରେସ ଦଳର ଜଣେ ତାଲା ନେତା ହିସାବରେ ସେ ଗଣିତ ହେଉଥିଲେ। ଇନ୍ଦିରା ଗାନ୍ଧୀଜୀଙ୍କର ଅମଳରୁ ସେ କଂଗ୍ରେସ ଦଳରେ ସାମିଲ ହୋଇ ଦୀର୍ଘଦିନ କଂଗ୍ରେସ ଦଳରେ ରହିଲେ। ତାଙ୍କର ଜନ୍ମ ଜୟପୁରରୁ। କିଶୋର ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଏନ୍ଏ ଖବର।